ଏହିଭଳି ଜ୍ଞାନବର୍ଧକ ଜିନିଷ ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ କୌଣସି ଗ୍ରହର ଦଶା ଏବଂ ଦିଶାରେ ଅଦଳବଦଳ ହୋଇଥାଏ, ତେବେ ନିଶ୍ଚିତ ଭାବରେ ତାହାର ପ୍ରଭାବ ମନୁଷ୍ୟର ଜୀବନ ଉପରେ ପଡ଼ିଥାଏ। କିନ୍ତୁ ଆମେ ଏହି ପ୍ରଭାବକୁ ବୁଝିପାରିନଥାଉ, ଯାହାଫଳରେ ଆମ ସହିତ କିଛି ଘଟଣା ଘଟିଯାଇଥାଏ। କହିଦେଉଛୁ ଯେ ପ୍ରତ୍ୟେକ ଗ୍ରହର ପ୍ରଭାବ ଆମର ଜୀବନ ଉପରେ ପଡ଼ିଥାଏ। ତେବେ ଚାଲନ୍ତୁ, ଆଜି ଆମେ ଆପଣଙ୍କୁ ସେହି ଶନି ଗ୍ରହ ବିଷୟରେ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ଭଗବାନ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ। ଶନିଦେବ ଯେତେବେଳେ କାହା ଉପରେ ଖୁସି ହୁଅନ୍ତି, ତେବେ ସେହି ମନୁଷ୍ୟର ସମୟ ବହୁତ ଅଧିକ ଭଲ ହେବା ଆରମ୍ଭ ହୋଇଯାଇଥାଏ, ସବୁ କାର୍ଯ୍ୟ ଶୁଭ ହୋଇଥାଏ। ଶନିଦେବଙ୍କର ପ୍ରକୋପ ଯେତେ ଅଧିକ ପଡ଼ିଥାଏ, ତାହାଠାରୁ ଅଧିକ ସେ ଲୋକମାନଙ୍କୁ ଖୁସି ଦେଇଥାନ୍ତି। ଶନି ଭଗବାନ କାହାର ଶତ୍ରୁ ନୁହନ୍ତି, ବରଂ ମିତ୍ର ଅଟନ୍ତି। ଶନିଦେବ ଜଣେ ନ୍ୟାୟପ୍ରିୟ ଦେବତା ଅଟନ୍ତି, ଯିଏକି ପ୍ରତ୍ୟେକ ପ୍ରାଣୀ ସହିତ ନ୍ୟାୟ କରିଥାନ୍ତି। କିନ୍ତୁ ଯେଉଁ ଲୋକମାନେ ଅନୈତିକ ଓ ଭୁଲ କାର୍ଯ୍ୟ କରନ୍ତି, ସେମାନଙ୍କୁ ଭଗବାନ ଶନିଙ୍କର ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଆପଣଙ୍କୁ କହିଦେଉଛୁ ଯେ ଯେତେବେଳେ ଶନିଦେବ ନିଜର ଚଳନ ବଦଳାନ୍ତି, ତେବେ ସେ ରାଶିମାନଙ୍କର ଅନୁସାରେ କାହାର ଉପରେ ଭାରି ପଡ଼ନ୍ତି ଏବଂ କାହାର ଉପରେ ଖୁସି ହୋଇଯାଆନ୍ତି। ଏମିତିରେ ତ ସବୁ 12 ରାଶିମାନଙ୍କର ଉପରେ ଶନିଙ୍କର ପ୍ରଭାବ ରହିଥାଏ। କିନ୍ତୁ ଏହି ମାସରେ ଜ୍ୟୋତିଷଙ୍କର ଅନୁସାରେ ଏମିତି କିଛି ରାଶି ରହିଛି ଯାହାର ଉପରେ ଭଗବାନ ଶନିଦେବ ଆଗାମୀ 21 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ଖୁସିପୂର୍ଣ୍ଣ ରହିବେ। ତେବେ ଆସନ୍ତୁ ଜାଣିବା କ'ଣ ସେହି ରାଶିଗୁଡ଼ିକ। ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶି ଉପରେ ଶନିଦେବ ଖୁସି ରହିବେ ଏବଂ ଏହି ରାଶିକୁ ଚିନ୍ତା କରିବାର ଏବେ ଆଉ କୌଣସି ଆବଶ୍ୟକତା ନାହିଁ। ଏହି ରାଶି ଉପରେ ପ୍ରଭୁ ଶନିଦେବଙ୍କର ଅସୀମ କୃପା ହେବ ଏବଂ ଏହା ପୁଣି ସମ୍ପୂର୍ଣ୍ଣ 21 ବର୍ଷ ପର୍ଯ୍ୟନ୍ତ। ଏହାର ମଝିରେ ମଝିରେ ଏହି ରାଶିର ଲୋକମାନଙ୍କୁ ଧନର କୌଣସି ଅଭାବ ରହିବ ନାହିଁ। ଏମାନଙ୍କର ସବୁ ମନସ୍କାମନା ଭଗବାନ ଶନିଦେବ ପୂରଣ କରିଦେବେ, କିନ୍ତୁ ଏଥିରେ କେବଳ ଗୋଟିଏ ସର୍ତ୍ତ, ଏବଂ ତାହା ହେଉଛି ଯେ ଏମାନଙ୍କୁ ଭଗବାନ ଶନିଦେବଙ୍କର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଶ୍ରଦ୍ଧା ରହିବା ନିହାତି ଦରକାର। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେହି ଦ୍ୱିତୀୟ ରାଶି ସିଂହ ରାଶି ବିଷୟରେ। ଶନିଦେବଙ୍କର କୃପା ଏହି ରାଶି ଉପରେ ମଧ୍ୟ ରହିବ ଏବଂ ଏମାନଙ୍କର ଭିତରେ କୌଣସି ପ୍ରକାରରେ ଆତ୍ମବିଶ୍ୱାସର ଅଭାବ ଆଉ ରହିବ ନାହିଁ। ଏମାନଙ୍କର ସବୁ ମନସ୍କାମନା ଭଗବାନ ଶନିଦେବଙ୍କର ଦ୍ୱାରା ପୂରଣ ହେବ। କିନ୍ତୁ ଗୋଟିଏ କଥାର ଧ୍ୟାନ ରଖନ୍ତୁ ଯେ ଆପଣଙ୍କୁ ସମ୍ପୂର୍ଣ୍ଣ ପରିଶ୍ରମ ଏବଂ ମନ ଧ୍ୟାନ ଦେଇ ନିଜର କାର୍ଯ୍ୟ ଉପରେ ଧ୍ୟାନ ଦେବା ନିହାତି ଦରକାର। ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି କନ୍ୟା ରାଶି। ଆପଣଙ୍କର ଉଦ୍ଧାର ଶନି ମହାରାଜ ମଧ୍ୟ କରିବେ, କିନ୍ତୁ ଗୋଟିଏ ସର୍ତ୍ତ ରହିଛି ଯେ ଆପଣଙ୍କୁ ନିଜର ସମୟ ନିଜର ଜୀବନସାଥୀଙ୍କର ସହିତ କାଟିବାକୁ ପଡ଼ିବ। ତେବେ ଯାଇ ଶନିଙ୍କର କୃପା ଦ୍ୱାରା ଆପଣଙ୍କର ସାରା ଜୀବନ ସୁଖମୟ ହେବ ଏବଂ ଆପଣଙ୍କର ସବୁ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। ଯଦି ଆପଣଙ୍କର ଏବେ ପର୍ଯ୍ୟନ୍ତ ବିବାହ ହୋଇନାହିଁ, ତେବେ ଆପଣ ଆପଣଙ୍କର ମାତାପିତାଙ୍କର ସହିତ ଅଧିକ ସମୟ ବ୍ୟତୀତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି ତୁଳା ରାଶି। ସଫଳତା ଆପଣଙ୍କର ଘରର କବାଟ ସାମ୍ନାରେ ଛିଡ଼ା ହୋଇଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କେବଳ ଏତିକି କରିବାକୁ ପଡ଼ିବ ଯେ କୌଣସି ଝିଞ୍ଝଟ ଠାରୁ ଆପଣ ଦୂରେଇ ରୁହନ୍ତୁ, ତେବେ ଯାଇ ଆପଣଙ୍କର ଘର ପରିବାରରେ ସୁଖ ଶାନ୍ତି ଲାଗି ରହିବ। ଶନିଦେବଙ୍କର କୃପାରୁ ବ୍ୟର୍ଥ କାମରୁ ନିବୃତ ହୋଇ ନିଜର କାର୍ଯ୍ୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଶନିଦେବଙ୍କ କୃପାରୁ ସମ୍ପୂର୍ଣ୍ଣ 21 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ସବୁ ପ୍ରକାରର ସୁଖ ଶାନ୍ତି ଲାଗି ରହିବ। ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି କର୍କଟ ରାଶି। ଏହି ରାଶି ଉପରେ ଶନିଦେବ ଖୁସିରେ ରହିବେ, ଏମାନଙ୍କୁ ଚିନ୍ତା କରିବାର ଆଉ କୌଣସି ଆବଶ୍ୟକତା ନାହିଁ।
ଏହି ରାଶି ଉପରେ ପ୍ରଭୁ ଶନିଦେବଙ୍କର ଅସୀମ କୃପା ହେବ ଏବଂ ତାହା ପୁଣି ସମ୍ପୂର୍ଣ୍ଣ 21 ବର୍ଷ ପର୍ଯ୍ୟନ୍ତ। ତେବେ ଏହାର ମଝିରେ ମଝିରେ ଏହି ରାଶିର ଲୋକମାନଙ୍କୁ ଧନର କୌଣସି ଅଭାବ ଆଉ ରହିବ ନାହିଁ ଏବଂ ଏମାନଙ୍କର ସବୁ ଅଟକି ରହିଥିବା କାର୍ଯ୍ୟ ଜୋରସୋରରେ ଚାଲୁ ହେବ। ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି କୁମ୍ଭ ରାଶି। ଶନିଦେବଙ୍କର କୃପାରୁ ଆପଣଙ୍କର ଜୀବନସାଥୀଙ୍କର ସହିତ ଆପଣଙ୍କର ସମ୍ବନ୍ଧ ବହୁତ ମଜବୁତ ରହିବ ଏବଂ ଏହି ବର୍ଷ ଆପଣ ନୂଆ ବାହନ କିଣିବାର ମନ ବଳାଇପାରନ୍ତି। ଏହି ବର୍ଷ ଧାର୍ମିକ ଯାତ୍ରା କରିବାର ଯୋଗ ମଧ୍ୟ ରହିଛି। ଭଗବାନ ଶନିଦେବଙ୍କର କୃପାରୁ ଆପଣଙ୍କର ଘର ଉପରେ ସର୍ବଦା ସୁଖ ଶାନ୍ତି ଓ ସମୃଦ୍ଧି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ କମେଣ୍ଟ ବକ୍ସରେ ସଚ୍ଚା ହୃଦୟରୁ ଜୟ ଶନିଦେବ ବୋଲି ନିଶ୍ଚୟ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରି ଚାଲନ୍ତୁ, ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଶନିଦେବ।